ବାଜି ସାରିଛି ବିଗୁଲ, ହେବ ସବୁଠୁ ବଡ଼ ମହାଯୁଦ୍ଧ। କିଏ ଜିତିବ ବାଜି ଆଉ କାହାର ହେବ ହାର। 2019 ନିର୍ବାଚନକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶାର ବଡ଼ କଭରେଜ। ମହାଯୁଦ୍ଧ 2019 महाजुद 2019 खबर को रणपुर निर्वाचन मंडल में नयागढ़ जिले में सर्वाधिक 10 जन विधायक प्रार्थी नामांकन पत्र दाखल करते समस्त प्रार्थीपत्र कायम रही तेज रणपुर में निर्वाचन को माहौल गरम थी बेले रणपुर निर्वाचन मंडल विधायक प्रार्थी संतोष कुमार साहू को साक्षात्कार करते नयागढ़ प्रतिनिधि जयेन्द्र बेहरा आम सहित वर्तमान अच्छा रणपुर निर्वाचन मंडल स्वाधीन भाव नामांकन पत्र दाखल कर इंजीनियर संतोष साहू सीधा सड़क आलोचना करवा କେଉଁ କାରଣରୁ ସେ ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଇଞ୍ଜିନିୟରିଂ ଚାକିରି ଛାଡ଼ି ସେ ଆଜି ବିଧାୟକ ହୋଇଛନ୍ତି। ଆପଣଙ୍କୁ ପ୍ରଥମେ ସାକ୍ଷାତକାରକୁ ସ୍ୱାଗତ। କ'ଣ କହିବେ, ଇଞ୍ଜିନିୟରିଂ ଛାଡ଼ି ବିଧାୟକ ହେବାର ସ୍ୱପ୍ନ କେଉଁ କାରଣରୁ ଦେଖୁଛନ୍ତି? ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜନୀତି ମାଧ୍ୟମରେ ଆମେ ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ତଦାରଖ କରିପାରିବା ଏବଂ ପ୍ରତ୍ୟେକ ବିଭାଗର ସମସ୍ୟାକୁ ସମାଧାନ କରିପାରିବା। ସେଥିପାଇଁ ମୁଁ ଇଞ୍ଜିନିୟରିଂ ବୃତ୍ତି ଛାଡ଼ି ରାଜନୀତିରେ ପ୍ରବେଶ କରିଛି। କହିବେ କି କାହାକୁ ମୁଦ୍ଦା କରି ବର୍ତ୍ତମାନ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି? 19 ବର୍ଷର ନବୀନ ସରକାର ଭିତରେ ସରକାରର ଶାସନ ଭିତରେ ପ୍ରତ୍ୟେକ ବିଭାଗରେ ସମସ୍ୟା ରହିଛି ଏବଂ ପ୍ରତ୍ୟେକ ବିଭାଗକୁ ମୁଁ ମୁଦ୍ଦା କରି ନିର୍ବାଚନ ବିତରଣୀ ପାରିବାକୁ ଚାହୁଁଛି। ରଣପୁର ଅଞ୍ଚଳରେ କେଉଁ କେଉଁ ସମସ୍ୟା ଆପଣଙ୍କୁ ବେଶୀ ମାନେ ଆଘାତ ଲାଗୁଛି ବା କେଉଁ କେଉଁ ସମସ୍ୟା ପୂରଣ ହେବା ଦରକାର? ପ୍ରଥମେ ସ୍ୱାସ୍ଥ୍ୟ ସମସ୍ୟା। ଏଠି ଡାକ୍ତରଖାନା ଅଛି କିନ୍ତୁ ଡାକ୍ତରଖାନାରେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀର ଅଭାବ ରହିଛି। ମୁଁ ବିଗତ 2 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ସମୀକ୍ଷା ଯାତ୍ରା ମାଧ୍ୟମରେ ରଣପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଡାକ୍ତରଖାନା ବୁଲି ଏହି ସମସ୍ୟା ବିଷୟରେ ଅବଗତ ଅଛି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ଯୋଗୁଁ କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ମଧ୍ୟ ମୁଁ ଅବଗତ ଅଛି। ସେଥିପାଇଁ ସ୍ୱାସ୍ଥ୍ୟସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦ୍ୱିତୀୟ କଥା ହେଲା ପାନୀୟ ଜଳ ସଙ୍କଟ। ଏଠି ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଲୋକ ପାଇପାରୁନାହାନ୍ତି। ପାଣି ଟାଙ୍କି ରହୁଛି କିନ୍ତୁ ପ୍ରାୟ ପାଣି ଟାଙ୍କି ଅଚଳ ଅବସ୍ଥାରେ ଅଛି। ମୋର ପ୍ରଥମ ମୁଦ୍ଦା ସ୍ୱାସ୍ଥ୍ୟ, ଦ୍ୱିତୀୟ ମୁଦ୍ଦା ପାନୀୟ ଜଳ। ଯଦି ବି ଆପଣ ବିଧାୟକ ହୁଅନ୍ତି ତେବେ ରଣପୁର ଅଞ୍ଚଳର କାହାକୁ ପ୍ରଥମେ ଗୁରୁତ୍ୱ ଦେବେ ବା କେଉଁ ସମସ୍ୟାକୁ ପ୍ରଥମେ ଗୁରୁତ୍ୱ ଦେବେ? ପ୍ରଥମେ ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ରହିବେ। ଦ୍ୱିତୀୟରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ। ତୃତୀୟରେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଚେଷ୍ଟା କରାଯିବ ଏବଂ କମ୍ୟୁନିକେସନ୍ ହେଉଛି ରଣପୁର ବ୍ଲକର ମୁଖ୍ୟ ସମସ୍ୟା। ପ୍ରତ୍ୟେକ ଗାଁକୁ ଯେଉଁଭଳି ଭାବରେ ଗାଡ଼ି ବ୍ୟବସ୍ଥା କରାଯିବ ତାହା ଯତ୍ନବାନ ହେବା। ଆଉ ଏକ ସମସ୍ୟା ହେଲା ବିଦ୍ୟୁତ ସମସ୍ୟା, ଯେଉଁ ଅବଶ୍ୟକ ବିଦ୍ୟୁତ କାଟ ହେଉଛି ସେଥିରୁ ମଧ୍ୟ କେମିତି ରକ୍ଷା ପାଇବା। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରୋଜେକ୍ଟ। ଆପଣଙ୍କ ଦୃଷ୍ଟିରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ କେଉଁ ସ୍ଥିତିରେ ଅଛନ୍ତି? ଏଠି ସାଧାରଣ ଜନତା କହୁଛନ୍ତି କଣ୍ଟେଷ୍ଟ ହେବ ବିଜେଡ଼ି ଆଉ ବିଜେପି ଭିତରେ, କିନ୍ତୁ ମୁଁ କହିବି ମୁଁ ଏଠି ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ଭୂମିକା ନେବି। ମୁଁ ଆଶା କରୁଛି 30,000-40,000 ଭୋଟ୍ ମୋତେ ନିଶ୍ଚୟ ମିଳିବ ଏବଂ ଏହି ଭୋଟ୍ ଦ୍ୱାରା ବିଜେପି ବିଜେଡ଼ି ନିଶ୍ଚିନ୍ତ ଭାବରେ ପରାଜୟର ସମ୍ମୁଖୀନ ହେବ। ଭାବୁଛନ୍ତି ଲୋକଙ୍କ ସହିତ ଆପଣ ଅଛନ୍ତି କି ଭାବୁଛନ୍ତି ଲୋକ ଆପଣଙ୍କୁ ଗ୍ରହଣ କରିବେ କେତେ ଦିନ? ନିଶ୍ଚିତ ଭାବରେ ମୁଁ ବିଗତ 7-8 ବର୍ଷ ଧରି ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ଥିବା ସମସ୍ୟା ବିଷୟରେ ଅବଗତ ପ୍ରୋଜେକ୍ଟ। ଆପଣଙ୍କ ଦୃଷ୍ଟିରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ କେଉଁ ସ୍ଥିତିରେ ଅଛନ୍ତି? ଏଠି ସାଧାରଣ ଜନତା କହୁଛନ୍ତି କଣ୍ଟେଷ୍ଟ ହେବ ବିଜେଡ଼ି ଆଉ ବିଜେପି ଭିତରେ, କିନ୍ତୁ ମୁଁ କହିବି ମୁଁ ଏଠି ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ଭୂମିକା ନେବି। ମୁଁ ଆଶା କରୁଛି 30,000-40,000 ଭୋଟ୍ ମୋତେ ନିଶ୍ଚୟ ମିଳିବ ଏବଂ ଏହି ଭୋଟ୍ ଦ୍ୱାରା ବିଜେପି ବିଜେଡ଼ି ନିଶ୍ଚିନ୍ତ ଭାବରେ ପରାଜୟର ସମ୍ମୁଖୀନ ହେବ। ଭାବୁଛନ୍ତି ଲୋକଙ୍କ ସହିତ ଆପଣ ଅଛନ୍ତି କି ଭାବୁଛନ୍ତି ଲୋକ ଆପଣଙ୍କୁ ଗ୍ରହଣ କରିବେ କେତେ ଦିନ? ନିଶ୍ଚିତ ଭାବରେ ମୁଁ ବିଗତ 7-8 ବର୍ଷ ଧରି ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ଥିବା ସମସ୍ୟା ବିଷୟରେ ଅବଗତ ଉଚ୍ଛେଦ ହେଉ, ପାନୀୟ ଜଳ ସଙ୍କଟ ହେଉ କିମ୍ବା ସ୍ୱାସ୍ଥ୍ୟ ସେବା ସମୀକ୍ଷା ଯାତ୍ରା ମାଧ୍ୟମରେ ରଣପୁର ଏବଂ ବେଗୁନିଆ ବ୍ଲକର ପ୍ରତ୍ୟେକ ଡାକ୍ତରଖାନାର ସମସ୍ୟା ହେଉ, ମୁଁ ରଣପୁର ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସମସ୍ୟା ସହିତ ଜଡ଼ିତ ଅଛି ଏବଂ ତା ବିଷୟରେ ଅବଗତ ଅଛି ଏବଂ କିଛିଟା ପରିମାଣରେ ଚେଷ୍ଟା କରୁଛି ସେ ସମସ୍ୟା କେମିତି। ଯାହା ଆପଣ ଶୁଣିଥିଲେ ଇଏ ଥିଲା ସନ୍ତୋଷ ସାହୁଙ୍କର ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହୋଇଥିବା ସନ୍ତୋଷ ସାହୁଙ୍କର ପ୍ରତିକ୍ରିୟା। ତେବେ ନିର୍ବାଚନ ପରେ ଜଣାପଡ଼ିବ ବାସ୍ତବରେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଲୋକେ। ମହାଯୁଦ୍ଧ 2019।